ହ୍ୟାଲୋ ଗାଇସ୍, ମୁଁ ଆଜି ମୋର ଫାର୍ଷ୍ଟ ବ୍ଲଗ୍ କରୁଛି, ଯେଉଁଥିରେ କି ମୁଁ ଆଜି ଉଠିଲି 7:30 ପାଖାପାଖି ଟାଇମ୍ରେ। ଦେନ୍ ରସୁଣ ଆଉ ପାଣି ପିଇଦେଲି। କ'ଣ ପାଇଁ ନା ଆମର ବହୁତ ସାରା ପିମ୍ପଲ୍ସ ବାହାରେ, ତ ସେଥିପାଇଁ। ତାପରେ ମମି ଆସିଲେ, କହିଲେ କି ସକାଳେ କିଛି ଖାଇବା ପାଇଁ ନାହିଁ, ତ ଚୂଡ଼ା ସନ୍ତୁଳା ଏଇସବୁ ଖାଇଦିଅ, ମୁଁ ଆଉ କିଛି କରିପାରିବିନି। ତାପରେ ସାନ ଭଉଣୀ, ସେ ଭିଡ଼ିଓ କଲ୍ କଲା, କଥା ହେଲି ତା ସହିତ, ବହି ଟିକେ ଆକ୍ଟିଂ କରିଦେଲି ପଢ଼ିବାର। ଦେନ୍ ପାପା କହିଲେ ଚାହା ବିସ୍କୁଟ୍ ନେଇ ଆସେ, ତ ତାଙ୍କ ପାଇଁ ନେଇକି ଗଲି। ଆମେ ଟିକେ ଟିକେ ଷ୍ଟାଇଲ୍ ମାରୁଛୁ ଭିଡ଼ିଓ ଆଗରେ। ତାପରେ ଖାଇବା ପୁଣି ରେଡ଼ି ହେଇଗଲା, ପଖାଳ ଭାତ, ଅଣ୍ଡା ଭୁଜିଆ ଆଉ ଶୁଖୁଆ, ଏସବୁ ଆମର ଖାଇବା ପ୍ରିପାରେସନ୍ ଚାଲୁଛି। ଏବେ ଅଣ୍ଡା ଭୁଜିଆ ହେଉଛି। ତାପରେ ମମି ଏଠି ସବୁ କାମ କରୁଛନ୍ତି, ମୁଁ ଖାଲି ଭିଡ଼ିଓଟା ବସିକି କରୁଛି, ଆଉ ମୋର କିଛି କାମ ନାହିଁ। ଦେନ୍ ଏଠି ସବୁ ହେଉଛି, ଅଣ୍ଡା ପକା ହେଲା, ତାପରେ ପୁଣି ଗୋଳା ହେଉଛି, ଇଏ ହେଉଛି, ସେ ହେଉଛି, ସବୁ କିଛି ହେଉଛି। ଦେନ୍ ମମି କହିଲେ, "ମୋତେ ମୋତେ ଜମା ଦେଖାନା ଟୋଟାଲି, ମୁଁ ଭଲ ଦେଖା ହେଉନି।" ଫିର୍ ବି ମୁଁ ଦେଖେଇଦେଲି ତାଙ୍କୁ। ତାପରେ ଏଠି ଖାଇବାକୁ ବସିଗଲୁ, ପିଆଜ ରସୁଣ ଦଳାଦଳି କରିକି। ତାପରେ ମୁଁ ଗାଧୋଇ ପାଧୋଇ ଚାଲି ଆଇଲି, ଟିକେ ସନସ୍କ୍ରିନ୍ଟା ଲଗେଇଦେଲି, ଟାପ୍ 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 ସନସ୍କ୍ରିନ୍ଟା ଘଷିଗଲି। ଦେନ୍ ମମି ସେପଟେ ପଛରେ କେଁ କେଁ ହେଉଛନ୍ତି, ଗାଳି ଦେଉଛନ୍ତି, "ମୁଁ ସବୁ କାମ କରି କରି ମରିଗଲିଣି, ତୁମେ କେହି କିଛି କିଛି କରୁନ।" ତାପରେ ପୁଣି ଖାଇବାକୁ ବସିଗଲୁ, ସବୁ ବସିକି ଖାଉଛୁ। Tata, bye bye.